ନମସ୍କାର, ମୁଁ ସୁଭାଷ। ଆପଣ ଦେଖୁଛନ୍ତି କାନଭାସ ଓଡ଼ିଶା। ଦୀର୍ଘ ସାତ ମାସ ଅସୁସ୍ଥ ରହିବା ପରେ ନୂଆ ବର୍ଷରେ ପୁଣି ଥରେ ପରଦାକୁ ଫେରିଥିଲେ କମେଡ଼ି କିଙ୍ଗ ପପୁ ପମ୍ପମ୍। ଭିନ୍ନ ଏକ କାହାଣୀକୁ ନେଇ ଆରମ୍ଭ କରିଥିଲେ ଚଳଚ୍ଚିତ୍ର ଚିରକୁଟ। କେବଳ ସିନେମା ଭିନ୍ନ ନୁହେଁ, ଏହାର କଳାକାର ମଧ୍ୟ ସମ୍ପୂର୍ଣ୍ଣ ନବାଗତ। ଓଡ଼ିଆ ଟିକ୍ଟକ୍ରୁ ନାୟିକା ଅନନ୍ୟାକୁ ବାଛିଥିଲେ ପପୁ। ଚଳଚ୍ଚିତ୍ରଟି ଖ୍ୟାତନାମା ପ୍ରଯୋଜକ ଅକ୍ଷୟ ପରିଜାଙ୍କର ପ୍ରଡ଼କ୍ସନ୍ ଏବଂ ପ୍ରକାଶ ଫିଲ୍ମସର ମିଳିତ ଆନୁକୂଲ୍ୟରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ପପୁ ପମ୍ପମ୍ ଚଳଚ୍ଚିତ୍ରର ନିର୍ମାଣ ନିଜ ହାତରେ କରିଛନ୍ତି। ତେବେ ସବୁବେଳେ କିଛି ନୂଆ କରିବାର ପ୍ରୟାସ କରୁଥିବା ପପୁ ପମ୍ପମ୍ ଏଥର ବି ନୂଆ କରିଛନ୍ତି। ଓଡ଼ିଆ ସିନେମା ଇତିହାସରେ ସୃଷ୍ଟି କରିଛନ୍ତି ଏକ ବିରଳ ଅଭିନବ ପ୍ରୟାସ। ସିନେମା ମୁକ୍ତିଲାଭର ପ୍ରଥମ ଦିନର ପ୍ରଥମ ଶୋ ସମ୍ପୂର୍ଣ୍ଣ ମାଗଣାରେ ମାଗଣା ଓଡ଼ିଶାରେ ଯେକୌଣସି ହଲ୍ରେ ସମ୍ପୂର୍ଣ୍ଣ ମାଗଣା ଭାବରେ ପ୍ରଥମ ଦିନର ପ୍ରଥମ ଶୋକୁ ଦର୍ଶକମାନେ ଦେଖିପାରିବେ। ତେଣୁ ପ୍ରସ୍ତୁତ ହୋଇଯାଆନ୍ତୁ ଏବଂ ଏଇ ଚିରକୁଟ ଫିଲ୍ମର ରିଲିଜ୍ ହେବା ମାନେ ମାତ୍ରେ ଆପଣମାନେ ସିନେମା ହଲ୍କୁ ଯାଇ ପ୍ରଥମ ଶୋର ପ୍ରଥମ ଦିନର ପ୍ରଥମ ଶୋକୁ ସମ୍ପୂର୍ଣ୍ଣ ମାଗଣାରେ ଦେଖିପାରିବେ। ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।